ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ରନାଥ, ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମର ଚିନ୍ତା ଚେତନା ଧନକୁ ନେଇ ପର୍ଯ୍ୟବେସିତ ହୋଇଥାଏ। ଧନକୁ ନେଇ ଆମେ ସବୁବେଳେ ସଦାସର୍ବଦା ଚିନ୍ତା ପ୍ରକଟ କରିଥାନ୍ତି। ଆମ ପାଖକୁ ଧନ ଆସୁନି ବା ଆମେ କାହାକୁ ଉଧାର ଦେଇଛନ୍ତି, ଆମର ପଇସା ଆପଣ ପାଇପାରୁନାହାନ୍ତି, କିମ୍ବା କୌଣସି ଉପାୟରେ ଆମ ପାଖରୁ କିଏ ନେଇଯାଇଛି, ଆମେ ରିଟର୍ଣ୍ଣ କରୁନି, ଟଙ୍କା ରିଟର୍ଣ୍ଣ କରୁନି, ବା ଆମର କାମଧନ୍ଦା କରି କୌଣସି ଜାଗାରେ ପଇସା ଫସିଛି, ଆମେ ଟଙ୍କା ପାଇପାରୁନାହାନ୍ତି, ବା ଟଙ୍କାକୁ ନେଇ, ଧନକୁ ନେଇ ବିଭିନ୍ନ ସମୟରେ ଆମେ ବହୁତ ମାନସିକ ଯନ୍ତ୍ରଣା ବା ମାନସିକ ଚାପ ଭିତରେ ରହୁଛନ୍ତି। ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଉପାୟ କହିବି, ନିଜେ ନିଜକୁ ଗୋଟେ ମନି ମ୍ୟାଗ୍ନେଟ୍ କରିପାରିବେ। ଯେମିତି ଲୁହାକୁ ଚୁମ୍ବକ ଆକର୍ଷିତ କରେ, ଆପଣ ନିଜକୁ ଏମିତି ଏକ ଚୁମ୍ବକ କରନ୍ତୁ ଯାହାଦ୍ୱାରା କି ଆପଣଙ୍କ ପାଖକୁ ଧନ ଆକର୍ଷିତ ହୋଇକି ଆସିବ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ଗୁପ୍ତ ଏବଂ ରହସ୍ୟ ଉପାୟ ଆପଣମାନଙ୍କୁ କହିବି, ଆମ ଜୀବନକୁ କେମିତି ପ୍ରଚୁର ପରିମାଣରେ ଧନ, ଟଙ୍କା ହେଉ, ସୁନା, ଗାଡ଼ି, ଘର, ଯାହା ବି ଆମ ମାନସିକ ସ୍ତରରେ ଅଛି, ଚିନ୍ତା ଅଛି, ସବୁ କେମିତି ଆକର୍ଷିତ ହୋଇପାରିବ। ଦର୍ଶକ ବନ୍ଧୁ, ମଣିଷ ଶରୀରରେ 7ଟି ଚକ୍ର ଅଛି। ମୂଳାଧାର ଚକ୍ର, ଲିଙ୍ଗ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ଆମର ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର, ସହସ୍ର ଚକ୍ର। ଏଇ ଯେଉଁ ଚକ୍ର 7ଟି ଅଛି, 7ଟି ଚକ୍ର ଯେତେବେଳେ ଇମ୍ବାଲାନ୍ସ ହେଇପଡ଼େ, ଆମ ଜୀବନରେ ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସେ। ତନ୍ମଧ୍ୟରୁ ମୂଳାଧାର ଚକ୍ର ଯଦି ଆପଣଙ୍କର ବ୍ଲକେଜ ହେଲା, ଆପଣ ଜାଣନ୍ତୁ ଆପଣଙ୍କ ପାଖକୁ ଧନ ଆସିବାର ମାର୍ଗ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ତେଣୁ ମୂଳାଧାର ଚକ୍ରକୁ ଆକ୍ଟିଭେଟ୍ କରିବାର ଉପାୟ ମୁଁ ଆଜି ଆପଣଙ୍କୁ କହିବି। ତତ୍ ସହିତ କେତୋଟି ଦିବ୍ୟ ଉପାୟ କହିବି। ଆପଣ ଯଦି ତାକୁ କରନ୍ତି, ନିଶ୍ଚିନ୍ତ ରୂପେ ଧନ ସମସ୍ୟାରୁ କିଛି ଦିନ ଭିତରେ ଆପଣ ମୁକ୍ତ ହେଇଯିବେ। ହୁଏତ ଆପଣ ଲକ୍ଷପତି କି କୋଟିପତି ହେଇଯାଇପାରନ୍ତି, କିନ୍ତୁ ମନୋଯୋଗର ସହିତ ଏ ଉପାୟକୁ କରିବେ। ପ୍ରଥମ କଥା ହେଲା, ଗୋଟିଏ କାଚ ଗ୍ଲାସରେ ଗ୍ଲାସ ପାଣି ରଖନ୍ତୁ, ଗୋଟିଏ ଜାଇଫଳ ସେ ଗ୍ଲାସରେ ପକାଇ ଦିଅନ୍ତୁ। ଏଇଟା ରାତିରେ ରଖିବେ ଏବଂ ସେଇ କାଚ ଗ୍ଲାସରେ ପାଣି ରଖି ଗୋଟିଏ ଜାଇଫଳ ସେ ପାଣିରେ ପକାଇ ସାରିଲା ପରେ ଗୋଟାଏ ପେପର ହଉ, ଖାତା ହଉ, ତାକୁ ଢାଙ୍କି ଦିଅନ୍ତୁ। କୌଣସି ଧାତୁ ଦ୍ରବ୍ୟ, ଯେଉଁ ଆମର ଘରେ ବ୍ୟବହାର ହେଉଛି ଷ୍ଟିଲର ବା ପିତ୍ତଳର, କୌଣସି ଧାତୁ ଦ୍ରବ୍ୟ ତା ଭିତରେ ଘୋଡ଼େଇକି ରଖିବେ ନାହିଁ। ପେପର ଘୋଡ଼େଇକି ରଖିବେ, ପେପର ହଉ, ଖାତା ହଉ, ଘୋଡ଼େଇକି ରଖିବେ। ରାତି ସାରା ସେ ସେମିତି ରହିବ। ସକାଳୁ ଉଠିବେ, ଗଣେଶଙ୍କୁ ସ୍ମରଣ କରିବେ। ଓମ୍ ଗଂ ଗଣପତୟ ନମ, ଓମ୍ ଶ୍ରୀ ଗଣେଶାୟ ନମଃ। ଯାହା ବି ଆପଣଙ୍କୁ ଗଣେଶଙ୍କର ମନ୍ତ୍ର ଅଛି, କିମ୍ବା ଓମ୍ ଶ୍ରୀ ଗଣେଶାୟ ନମ, ଗଣେଶଙ୍କୁ ସ୍ମରଣ କରିବେ। ବ୍ରଶ କରିସାରିବେ, ଖାଲି ପେଟରେ ଗଣେଶଙ୍କୁ ଗୋଟେ ଜାଗାରେ ବସିବେ, ସ୍ଥିର ହୋଇ ବସିବେ, ଗଣେଶଙ୍କୁ ସ୍ମରଣ କରିବେ ଏବଂ ଆପଣ ମୂଳାଧାରକୁ ଲକ୍ଷ୍ୟ ରଖି ଲଂ ବୀଜ, ମୂଳାଧାର ଚକ୍ରର ବୀଜ ମନ୍ତ୍ର ହେଲା ଲଂ। ଗଣେଶଙ୍କୁ ସ୍ମରଣ କରିବେ, ମନେ ମନେ ଲଂ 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 ଏଇଭଳି ଭାବରେ ସେ ମନ୍ତ୍ରକୁ ମନେ ମନେ ଜପ କରି କରି ସେ ପାଣି ଗ୍ଲାସଟାକୁ ଖାଲି ପେଟରେ ଆପଣ ପିଇଦେବେ ଏବଂ ଜାଇଫଳଟି ରଖିଦେବେ। ସେ ଜାଇଫଳଟି 8-10 ଦିନ ଏମିତି ବ୍ୟବହାର କରିବେ, ତାପରେ ଚେଞ୍ଜ କରିଦେବେ। ଏଇ ପ୍ରୟୋଗଟି ଆପଣ 27 ଦିନ କରନ୍ତୁ, ଦେଖିବେ ଧନ ଆସିବାର ମାର୍ଗ ଚତୁଃପାର୍ଶ୍ୱରୁ ଆପଣଙ୍କର ଉନ୍ମୁକ୍ତ ହେଇଯିବ। ତତ୍ ସହିତ ସ୍ନାନ ପରେ ମହାଲକ୍ଷ୍ମୀଙ୍କ ପାଦ ତଳେ ଏଇ ପ୍ରୟୋଗଟି କୌଣସି ଗୁରୁବାର କିମ୍ବା ଶୁକ୍ରବାର କରିବେ। 9ଟି ଛୋଟ ଅଳେଇଚ, ଇଲାଇଚ ସମର୍ପଣ କରନ୍ତୁ ଏବଂ ଲକ୍ଷ୍ମୀ ଗାୟତ୍ରୀ 10 ଥର ଜପ କରନ୍ତୁ। ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ। ବିଷ୍ଣୁ ପତ୍ନୈଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। 10 ଥର 100 ଦିନ ପର୍ଯ୍ୟନ୍ତ ଆପଣ କରିବେ ଏବଂ ପ୍ରତ୍ୟେକ 14 ଦିନରେ ଥରେ ସେ ଇଲାଇଚିକୁ ପରିବର୍ତ୍ତନ କରି ତାକୁ ପାଣିରେ ପକାଇଦେବେ ଏବଂ ନୂଆ ଇଲାଇଚି ରଖିବେ। 100 ଦିନ ପର୍ଯ୍ୟନ୍ତ ଏଇ ପ୍ରୟୋଗ କରନ୍ତୁ, ଦେଖିବେ 100 ଦିନ ମଧ୍ୟରେ ଆପଣଙ୍କର ଋଣଗ୍ରସ୍ତତା ହେଉ ବା ଧନ ପ୍ରାପ୍ତି ନିମନ୍ତେ ଯେଉଁ ଅବସାଦ ଆପଣଙ୍କ ମନ ଭିତରେ ଥିବ ତା ଦୂର ହୋଇ ଆପଣଙ୍କ ପାଇଁ ବହୁତ ଗୁଡ଼ାଏ ସୋର୍ସ ଖୋଲିଯିବ, ଯାହାକି ଆପଣଙ୍କ ପାଖକୁ ଧନ ଆକର୍ଷିତ ହେବ। ଆପଣ ଗୋଟେ ମନି ମ୍ୟାଗ୍ନେଟ୍ ହେଇପାରିବେ। ଏହି ଉପାୟକୁ ପାଳନ କରନ୍ତୁ, ଦେଖିବେ ଧନଜନିତ କାମନା ଆପଣଙ୍କର ପୂର୍ଣ୍ଣ ହେବ ଏବଂ ଆପଣ ଏକ ସ୍ୱଚ୍ଛନ୍ଦ ଜୀବନ ଯାପନ କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।